ଆଜିଠାରୁ ଆରମ୍ଭ ହୋଇଯାଇଛି ମାଟ୍ରିକ୍ ପରୀକ୍ଷା। କଳାହାଣ୍ଡି ଜିଲ୍ଲାରେ ଚଳିତ ମାଟ୍ରିକ୍ ପରୀକ୍ଷା ବେଶ ଶାନ୍ତି ଶୃଙ୍ଖଳାର ସହ ଆରମ୍ଭ ହୋଇଛି। ଜିଲ୍ଲାରେ ମୋଟ 103ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 21,165 ଜଣ ଛାତ୍ରଛାତ୍ରୀ। ପରୀକ୍ଷାକୁ ସୁରୁଖୁରୁରେ କରିବାକୁ 3ଟି ଫ୍ଲାଇଂ ସ୍କ୍ୱାର୍ଡ଼, ଗୋଟିଏ ରାଜ୍ୟସ୍ତରୀୟ ସ୍କ୍ୱାର୍ଡ଼ ବ୍ୟବସ୍ଥା କରାଯାଇଛି। 103ଟି ସେଣ୍ଟରରୁ 37ଟି ସମ୍ବେଦନଶୀଳ କେନ୍ଦ୍ରରେ CCTV ବ୍ୟବସ୍ଥା କରାଯାଇଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍କଣ୍ଠା। It is not compulsory by the sentence in your book also. Chemists to their types different. Restart mari puni. ଆମର ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି। ପିଲାଙ୍କ ପାଇଁ ପ୍ରଥମ ସୋପାନ ଏଇଟା ତାଙ୍କ ଜୀବନର। ଆମର ଏଇ ଜିଲ୍ଲାରେ 103ଟି ସେଣ୍ଟର ହୋଇଛି। 21,165 ପିଲା ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଦେବେ। ସେଥିରୁ 37ଟା ସେଣ୍ଟର ଅଛି ଆମର ସେନ୍ସିଟିଭ୍ ସେଣ୍ଟର, ତା ଭିତରେ 13ଟି ଆମର ନୋଡାଲ୍ ସେଣ୍ଟର ବି ଅଛି। ଯେଉଁ ଜାଗାରେ କୋଶ୍ଚେନ୍ ରହୁଛି ସେଇ ଜାଗାରୁ ସେଇଦିନ ସକାଳୁ ସକାଳୁ ସେଇ କୋଶ୍ଚେନ୍ ପେପର ସବୁ ସେଣ୍ଟରକୁ ଡିସ୍ପାଚ୍ ହେବ। ତାପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାହୋଇଛି, ପୋଲିସର ବ୍ୟବସ୍ଥା ହୋଇଛି। ଆଉ ଏଇ ଯେଉଁ ପରୀକ୍ଷା ସେଣ୍ଟର ଅଛି ଆମର 103ଟି, ତା ପାଇଁ 4ଟି ସ୍କ୍ୱାଡ଼ ବି ଅଛି। ସେ 4ଟି ସ୍କ୍ୱାଡ଼ରୁ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଅଛି ଯେଉଁଟା ବୋର୍ଡ଼ ନିର୍ଦ୍ଧାରିତ କରିଛି, ବାକି 3ଟା ସ୍କ୍ୱାଡ଼ ଆମର ଅଛି। ଏମାନେ ସକାଳୁ ସକାଳୁ ବାହାରିଯିବେ, ସେଇ ସ୍କୁଲରେ କେମିତି ଶୃଙ୍ଖଳିତ ଭାବରେ ପରୀକ୍ଷା ହେବ ତା ପାଇଁ ବ୍ୟବସ୍ଥା ହୋଇଛି। ଆଉ ଏଇ 37 ସେନ୍ସିଟିଭ୍ ସେଣ୍ଟରରେ ଆମର CCTV ବି ଲାଗିଯାଇଛି। ତେଣୁ ମୁଁ ଭାବୁଛି ଏଇ ବର୍ଷ ବହୁତ ସୁନ୍ଦର ଭାବରେ ଆମେ ପରୀକ୍ଷା କରିବା, ଶୃଙ୍ଖଳିତ ଭାବରେ ପରୀକ୍ଷା କରିପାରିବା, ପିଲାମାନଙ୍କର କୌଣସି ଅସୁବିଧା ହେବନି। କୋଶ୍ଚେନ୍ ପେପର ତ ଲିକ୍ ହେବାର ସମ୍ଭାବନା ଆମକୁ ଦେଖାଯାଉନି, କିନ୍ତୁ ଏଥର ଆମେ ଟିଚରମାନଙ୍କ ପାଖରୁ ପିଲାମାନଙ୍କ ପାଖରେ କୌଣସି ପ୍ରକାର ମୋବାଇଲ ଭିତରକୁ ନେଇକି ଯିବା ପାଇଁ ବାରଣ କରାଯାଇଛି। କେବଳ ସେଣ୍ଟର ସୁପରିନଟେଣ୍ଡେଣ୍ଟ ସାଇଲେଣ୍ଟ ମୋଡ଼ରେ ତାଙ୍କର ମୋବାଇଲ ରଖିବେ, ତାଙ୍କ ଅଫିସ୍ ରୁମ୍ ଭିତରେ ରଖିବେ, ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ଯାଏ, କେତେବେଳେ ଅସୁବିଧା ସୁବିଧା ଯେଉଁଟା ରହେ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରନ୍ତି। ତେଣୁ କେବଳ ସେଣ୍ଟର ସୁପରିନଟେଣ୍ଡେଣ୍ଟ ସେଇଟା ତାଙ୍କ ରୁମ୍ ଭିତରେ ରଖିବେ, ସେ ଯେତେବେଳେ କୌଣସି ହଲ୍କୁ ପରୀକ୍ଷା ହଲ୍ ଭିତରକୁ ଯିବେ ସେତେବେଳେ ସେ ମୋବାଇଲ ନେଇକରି ଯାଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ କରନ୍ତୁ।